ଖରା ଦିନରେ ପାଚିଲା ଆମ୍ବର ନାମ ଶୁଣିବା ମାତ୍ରେ ଆମ ମନରେ ଲୋଭ ଆସିଥାଏ। ଏହି ମିଠା ଆମ୍ବ ପାଇଁ ହୁତୁହୁତିଆ ଖରାକୁ ଖାତିର ନ କରି ଡବଲା ତା ସାଙ୍ଗ ରାଜୁ ଘରକୁ ଗଲା। ରାଜୁ ଭାଇ, ରାଜୁ ଭାଇ, ଆରେ ଡବଲା, ଏତେ ଖରାରେ କଣ କରୁଛୁ? ଆରେ କିଛି ନାହିଁ ରାଜୁ ଭାଇ। ରମେଶ ମଉସାଙ୍କ ଆମ୍ବ ଗଛରେ ବହୁତ ଆମ୍ବ ଆସିଛି। ଚାଲ ଚାଲ ବିଛେଇବା। ଆରେ ଏତେ ଖରାରେ ଗଲେ ବାପା ବାଡେଇବେ। ସେମାନେ କାମକୁ ଯାଇଛନ୍ତି ପରା। ସେମାନେ ଫେରୁ ଫେରୁ ଆମେ ଫେରି ଆସିବା। ହଉ ହଉ, ଚାଲ ଚାଲ ଯିବା। ଏହାପରେ ଦୁହେଁ ଆମ୍ବ ଚୋରି କରିବା ପାଇଁ ବାହାରିଗଲେ। ହେଇଟି ଶୁଣୁଛ? ଆରେ କଣ ହେଲା? ଦେଖିଲ କିଏ ପିଲାଗୁଡା ଟେକା ମାରି ଆମ୍ବ ବିଛଉଛନ୍ତି ନା କଣ? ଓହୋ, ଏ ପିଲାଗୁଡାକୁ ପାରି ହେବନି। ଆଜି ଦେଉଛି ଏମାନଙ୍କୁ। କିଏ କିଏ ସେଠି କିଏ ସେଠି ଆମ୍ବ ବିଛଉଛି? ରାଜୁ ଭାଇ, ସବୁ ଆମକୁ ଜଲ୍ଦି ବେଗରେ ପୁରାଅ। ରମେଶ ମଉସା ଆସିଛନ୍ତି। ରମେଶ ବାବୁଙ୍କ କଥା ଶୁଣି ଦୁହେଁ ଆମ୍ବକୁ ବ୍ୟାଗରେ ପୁରାଇ ସେଠାରୁ ଦୌଡ଼ି ଦୌଡ଼ି ଜଙ୍ଗଲକୁ ପଳାଇଲେ। କୁଆଡେ ଗଲେ ଏ ପିଲାଗୁଡାକ? ଏମାନଙ୍କୁ ଆଉ ପାରି ହେଲାନି। କାଲି ଆଉ ଥରେ ଆସିଲେ ତାଙ୍କ କଥା ବୁଝିବି। ଏ ଡବଲା, ଆମ୍ବ ଗୋଟେ ବାହାର କର, ଖାଇବା ପରା। ଆରେ ଟିକେ ରୁହ ରାଜୁ ଭାଇ, ସେ ରମେଶ ମଉସା ଦେଖିଦେବେ। ଆରେ ସେ ଆଉ ପାଇବେନି ଆମକୁ। ଆମେ ବହୁତ ଦୂରକୁ ପଳେଇ ଆସିଛୁ ପରା। ସେ ଫେରି ଗଲେଣି ବୋଧେ। ହଉ ହଉ, ରୁହ କାଢୁଛି। ଆରେ ବା, ଭାରି ମଜା ଲାଗିବ। ନିଅ ନିଅ, ଖାଅ ଖାଅ। ସୁଆଦିଆ ଆମ୍ବ ଖାଉ ଖାଉ ରାତି ହୋଇଗଲା। ମାତ୍ର ସେମାନେ ଜାଣିପାରିଲେ ନାହିଁ। ତେଣୁ ଡବଲା କହିଲା, ଆରେ ରାଜୁ ଭାଇ, ଆମ୍ବ ଖାଉ ଖାଉ ରାତି ହେଇଗଲା ଯେ କେମିତି ଫେରିବା? ରାସ୍ତା କିଛି ଜଣା ପଡୁନି। ଆରେ କାହିଁ ଡରୁଛୁ? କିଛି ହେବନି, ରହ ନା। ଏହାପରେ ଦୁଇ ଜଣ ଯାକ ଘରକୁ ଫେରିବା ପାଇଁ ବାହାରିଲେ। ମାତ୍ର ରାତିର ଅନ୍ଧାର ଯୋଗୁଁ ସେମାନେ ବାଟବଣା ହୋଇଗଲେ। ଆରେ ଡବଲା, ତୁ ଠିକ କହୁଥିଲୁ ରେ। ଆମେ ତ ରାସ୍ତା ବଣା ହେଇଯାଇଛୁ। କେମିତି ଫେରିବା? ହେ ଭଗବାନ, ଆମକୁ ରକ୍ଷା କର। ଆମର ଭୁଲ ହୋଇଯାଇଛି। ଆଉ କେବେ ଏମିତି ଚୋରି କାମ କରିବାନି। ତୁମେ ଠିକ କହିଲ ରାଜୁ ଭାଇ। ଆମର ବହୁତ ବଡ ଭୁଲ ହେଇଯାଇଛି। ହେଲେ ଏବେ କଣ କରିବା ତ କୁହ?
ଘରକୁ କେମିତି ଯିବା? ତୁ ଚିନ୍ତା କରନି ଡବଲା, କିଛି ଗୋଟେ ରାସ୍ତା ନିଶ୍ଚୟ ମିଳିବ। ଏବେ ଚାଲ ଏଇ ରାସ୍ତାରେ ଯିବା। ଏହା କହି ଦୁଇଜଣ ଯାକ ପୁଣି ଯାତ୍ରା ଆରମ୍ଭ କଲେ। ମାତ୍ର କିଛି ବାଟ ଗଲା ପରେ ଏକ ବିଲୁଆର ଚିତ୍କାର ଶୁଣିବାକୁ ପାଇଲେ। ଓ ମରିଗଲେ ମରିଗଲେ। ଆରେ ରାଜୁ ଭାଇ, ଏ ବିଲୁଆ ତାର କଣ ହେଇଛି? ଏତେ ଚିତ୍କାର କାହିଁକି କରୁଛି ଯେ? ଚାଲ ଚାଲ ଟିକେ ଦେଖିବା। ବେଚାରା ବହୁତ କଷ୍ଟ ପାଉଛି। ହଉ ହଉ, ଚାଲ ଚାଲ ଯିବା, ତାକୁ ଟିକେ ସାହାଯ୍ୟ କରିବା। ଆରେ ବିଲୁଆ ନନା, ତମର କ'ଣ ହୋଇଛି? କ'ଣ ପାଇଁ ତୁମେ ଏତେ ଚିତ୍କାର କରୁଛ? କୁହନି ପିଲାମାନେ, ମୋ ପାଦରେ ଗୋଟେ କଣ୍ଟା ଲାଗିଯାଇଛି। ଏ କଣ୍ଟା ଯନ୍ତ୍ରଣାରେ ମୁଁ ବହୁତ କଷ୍ଟ ପାଉଛି ରେ। ପିଲାମାନେ, ମୋ ପାଦରେ ଟିକେ କଣ୍ଟାଟା ବାହାର କରିଦେବ। କଣ୍ଟାଟା ବାହାର କରିଦେଲେ ମୁଁ ଟିକେ ଆରାମ ପାଇଥାନ୍ତି ରେ। ଦିଅ ଟିକେ ବାହାର କରିଦିଅ। ଠିକ ଅଛି ବିଲୁଆ ନନା, ତୁମ ପାଦ ଦେଖାଅ, ଆମେ ତୁମ କଣ୍ଟା କାଢିଦେବୁ। ଓହୋ, ଏବେ ଯାଇ ଟିକେ ଭଲ ଲାଗିଲା। ପିଲାମାନେ, ତୁମେ ଆଜି ମୋ ପାଦରୁ କଣ୍ଟା ଯଦି କାଢ଼ି ନଥାନ୍ତ, ତେବେ ମୁଁ ଆଉ କେବେ ଭଲ କରି ଚାଲି ପାରିନଥାନ୍ତି ରେ। ଆଉ ଭଲ କରି ଚାଲି ନପାରିଲେ ଶିକାର ମଧ୍ୟ କରିପାରିନଥାନ୍ତି। ଆଉ ଭୋକରେ ଏମିତି ଶୁଖି ଶୁଖି ମରିଯାଇଥାନ୍ତି। ତୁମେ ଆଜି ମୋତେ ସାହାଯ୍ୟ କରି ମୋ ଜୀବନ ବଞ୍ଚାଇଲ। ଏ ଜଙ୍ଗଲରେ ଯଦି ତୁମର ବି କିଛି ସାହାଯ୍ୟ କେବେ ଦରକାର ହୁଏ, ତେବେ ଆରାମରେ କହିବ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କଣ କହିବା ବିଲୁଆ ନନା, ଆମେ ଦୁଜଣ ରାସ୍ତା ଭୁଲି ଯାଇଛୁ। ଆମେ ଆଜି ଆମ୍ବ ଚୋରି କରି ଭୁଲରେ ଜଙ୍ଗଲକୁ ପଳେଇ ଆସିଛୁ। ଆଉ ଘରକୁ ଯିବା ପାଇଁ ରାସ୍ତା ପାଉନି। ଓ ଏଇ କଥା, ତୁମେ ମୋର ଜୀବନ ବଞ୍ଚେଇଲ। ତୁମକୁ କ'ଣ ମୁଁ ଏଇ ଛୋଟ ସାହାଯ୍ୟଟା କରିପାରିନି? ଚାଲ, ମୁଁ ତୁମକୁ ରାସ୍ତା ଦେଖେଇବି। ଏ ଜଙ୍ଗଲର ଗଳି ଗଳି ମୋତେ ଜଣା। ମୁଁ ଆଗେ ଆଗେ ଯାଉଛି, ତୁମେ ମୋ ପଛେ ପଛେ ଆସ। ଏହାପରେ ଦୁହେଁ ବିଲୁଆ ପଛେ ପଛେ ଚାଲିଲେ। ଆରେ ଏଇ ତ ଆମ ଗାଁ ଦେଖାଯାଉଛି। ତୁମକୁ ବହୁତ ବହୁତ ଧନ୍ୟବାଦ ବିଲୁଆ ନନା, ତୁମେ ଆମକୁ ରାସ୍ତା ଦେଖେଇଲ। ଆମେ ତୁମର ସାହାଯ୍ୟ କେବେ ଭୁଲି ପାରିବାନି। ଆରେ ପିଲାମାନେ, ତୁମେ ପରା ମୋ ଜୀବନ ବଞ୍ଚେଇଛ, ତେଣୁ ତୁମକୁ ସାହାଯ୍ୟ କରିବା ମୋ କର୍ତ୍ତବ୍ୟ। ହଉ, ତୁମେମାନେ ସବୁ ଘରକୁ ଯାଅ, ମୁଁ ଯାଉଛି ହେଲା। ଏହାପରେ ବିଲୁଆ ଜଙ୍ଗଲକୁ ଚାଲିଗଲା। ରାଜୁ ଭାଇ, ଆଜି ଘରେ ଆମକୁ ବହୁତ ଖୋଜୁଥିବେ। ଚାଲ ଜଲ୍ଦି ଯିବା। ଏଇ ତ ବଦମାସ ଦଳ ଆସୁଛନ୍ତି। ଆସନ୍ତୁ, କୁଆଡେ ଯାଇଥିଲେ ଏତେ ରାତିରେ? ଆଜି ତାଙ୍କ କଥା ବୁଝିବା। ଆରେ ରାଗନି, ସେମାନେ କୁଆଡେ ଯାଇଥିଲେ ତ ଆଗ ପଚାର। ଯଦି କୌଣସି ଅସୁବିଧାରେ ପଡିଥିଲେ, ତେବେ କ'ଣ ତୁମ ରାଗିବାଟା ଠିକ ହେବ? ହଉ ହଉ, ସେମାନେ ଆସନ୍ତୁ। କାହାକୁ ନ ଜଣାଇ କୁଆଡେ ଯାଇଥିଲ କି ରେ? ଆମକୁ କ୍ଷମା କରିଦିଅ ବାପା, ଆମର ଭୁଲ ହୋଇଯାଇଛି। ଆମେ ଆଜି ରମେଶ ମଉସା ବାଜରୁ ଆମ୍ବ ଚୋରି କରି ଦୌଡ଼ି ଦୌଡ଼ି ଭୁଲରେ ଜଙ୍ଗଲ ଭିତରକୁ ପଳେଇ ଯାଇଥିଲୁ। ଏମିତି ଭୁଲ ଆଉ କେବେ କରିବୁନି। ହଉ ହଉ, ହେଲା ହେଲା, ଆଉ ଏମିତି ଭୁଲ କେବେ କରିବନି।
ତୁମେ ମାନେ ତ ପାଠ ପଢା ପିଲା, ତୁମେ ମାନେ ସବୁ ଜାଣିଛ ଚୋରି କରିବା ମହାପାପ। ଦେଖିଲ ତା ଦଣ୍ଡ ଆଜି ତୁମେ ପାଇଲ। ଯଦି ଆମ୍ବ ଖାଇବାର ମନ ହେବ ତେବେ ସିଧା ଯାଇ ରମେଶ ମଉସାଙ୍କୁ ମାଗିବ, ସେ କଣ ମନା କରିବେ? କିନ୍ତୁ ଚୋରି କେବେ କରିବନି ହେଲା।